ଚାଲ ଚାଲ ବହୁତ ଝାଳ ନାଳ ତୁମେ କାମ କରନି ଦିଅ ମୋବାଇଲ ଦଉଛି ଚାଲ ହଉ ଆଜି ଆମେ ତିଅର ଭାଉଜ ମିଶିକି ରୁଟି କରିବା ରୁଟି କରିସାରିଲା ପରେ ଭାଉଜ ସାଙ୍ଗରେ ଢେର ସାରା କଥା ହବ ନା କଣ ଭାଉଜ ତମ ଜୀବନ ଧନ ତମେ ତ ଖାଲି ଦୁଷ୍ଟ ହେଲ ଆଉ ଶୁଣ ବାବା ଚାଲିଲେ ତମେ ଜୀବନ ତ ଜୀବନ ଯିବନି କହିଦିଅ ଜୀବନ ଯିବନି ହଁ ଚାଲ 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 ଦିଅ ଚାଲ ଆମେ ଯାଉଛୁ ଆମେ ଯାଉଛୁ ହାଏ ନମସ୍କାର ଜୟ ଜଗନ୍ନାଥ ଧନ ଜୟ ଜଗନ୍ନାଥ କହିଦେଲ ଧନ ଜୟ ଜଗନ୍ନାଥ କହିଦିଅ ଜୟ ଜଗନ୍ନାଥ ତ ଆଜି ତ ମନ୍ଡେ ମୁଁ ବର୍ତ୍ତମାନ ସକାଳେ ଉଠିକି ରେଡି ହେଇକି ମୁଁ ବାହାରିଲିଣି ଘରକୁ ଆଉ ଚୁଙ୍ଗୁଡ଼ି ମ୍ୟାଡମ୍ ଯିଏ ରେଡି ହେଇଗଲେଣି କିନ୍ତୁ ସେଇଠି ରହିବେ ତ ମୁଁ ଆକ୍ଚୁଆଲି କ'ଣ କି ଘରକୁ ଗଲେ ଥରେ ଗାଧୁଆ କରି ମନ୍ଦିର ଯିବି ଆଜି ସୋମବାର ଯେହେତୁ ଆଉ ଗଲେ ଭାଉଜ କ'ଣ କରୁଛନ୍ତି ଦେଖିବା ଡୁଗୁ ଆଉ ପୁଅ କ'ଣ କରୁଛନ୍ତି ଦେଖିବା ଆଉ ଧନ କହୁଛି ମୋ ସାଙ୍ଗେ ଯିବ ଏପଟେ କହୁଛି ମାମା ପାଖରେ ରହିବ ତ କ'ଣ କରିବ ସେ କିଛି ପୁରା କନଫ୍ୟୁଜ୍ ହେଇକି ଅଛି ମୁଁ ବାହାରିଲି ତ କହୁଛି ଆମେ ଧର ଚାଲ ଯିବା ଘରେ ଯିବା ଦେଖିବା କ'ଣ ସବୁ ଚାଲିଛି ବର୍ତ୍ତମାନ କାହିଁକି କାନ୍ଦୁଛ କାହିଁକି ମୁଁ ଯିବି ଅଫିସରୁ ଆସିବି ଅଫିସରୁ ଯାଇକି ଆସିବି ଧନ କାହିଁ ମନ ଦୁଃଖ କରୁଛ ଆସିଲା ତ ଝିଅ ବରାବରି ଆନ୍ଦିକି କହିଲାଣି ମୁଁ ଡୁଗୁ କଥା ମନେ ପଡ଼ୁଛି ଡୁଗୁ ପାଖକୁ ଯିବି ଧର ମୁଁ ଅଫିସରୁ ଯାଇକି ଆସିଲେ ତାପରେ ତମେ ଯିବ ହେଲା ଯାଉଛୁ ଅଫିସ ଆରେ ଝିଅର ସେରିଲାକ୍ ସରିଥିଲା ସେରିଲାକ୍ ନେଇଗଲୁ ମା ଝିଅ ଆସିଛନ୍ତି ସେରିଲାକ୍ ନେବା ପାଇଁ ସେରିଲାକ୍ ନେଇକି ଯିବେ ନିଅ କିଏ ବୁଲିଗଲେ ଧନ ରେଡ଼ି ନା ଯା ଖାଇଦବ ହେଲା ତ ଝିଅ ଟିକେ ବୁଲିଗଲା ତାପରେ ତାକୁ ଭଲ ଲାଗୁ ତାକୁ ଛାଡ଼ିଦେଲି ଏବେ ଚାଲନ୍ତୁ ପଳେଇବା ଘରକୁ ନହେଲେ ଛାଡ଼ିବନି ହାଏ ସାଙ୍ଗମାନେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟେ ପ୍ରଡକ୍ଟ ବିଷୟରେ ଜଣାଉଛୁ ଯାହାର ନାଁ ହେଉଛି ମାମା ଆର୍ଥର ହେୟାର ଅଏଲ୍ ବୁଷ୍ଟର ହେୟାର ଅଏଲ୍ ବୁଷ୍ଟର ଆମେ କାହିଁକି ୟୁଜ୍ କରିବା ତ ଆମେ ଆପଣଙ୍କୁ ଜଣାଉଛୁ ତ ଆପଣମାନେ ତ ଜାଣିଥିବେ ହେୟାରରେ ଅଏଲ୍ ଲଗେଇବା ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ତ ହେୟାର ଅଏଲ୍ କେବଳ ଆପଣଙ୍କୁ ଗ୍ରୋଥ ନୁହେଁ ଆପଣଙ୍କ ସ୍କାଲ୍ପକୁ ମସଲାଇଜ୍ ରଖିଥାଏ ଆପଣଙ୍କ ହେୟାର ଗ୍ରୋଥ କରିଥାଏ ତ ଆପଣଙ୍କ ହେୟାରକୁ ସାଇନିଂ ଆଣ୍ଡ ନରିସିଂ ରଖିଥାଏ କିନ୍ତୁ ହେୟାର ଅଏଲ୍ ଚୁଟିରେ କାମ କରିବା ପାଇଁ ଗୋଟେ ୱିକ୍ କିମ୍ବା ଗୋଟେ ମନ୍ଥ ଟିକେ ଟାଇମ୍ ନେଇଥାଏ ଆମ ପାଖରେ ଗୋଟେ ମାମା ଆର୍ଥର ବହୁତ ଭଲ ପ୍ରଡକ୍ଟ ଅଛି ଯୋଉଟାକୁ ଅଏଲ୍ ସହିତ ମିକ୍ସ କରିକି ଲଗେଇଲେ ବହୁତ କ୍ୱିକ୍ଲି ଆମ ହେୟାରରେ କାମ କରି ବହୁତ ଜଲ୍ଦି ଆପଣଙ୍କ ଚୁଟି ମୋଟା ଚୁଟି ଆଉ ହେଲ୍ଦି ଚୁଟି ଆପଣଙ୍କୁ ମିଳିପାରିବ ହେୟାର ବୁଷ୍ଟରରେ ରହୁଛି ରେଡିଆନ୍ସ ଲି ତ ଯୋଉଟାକି ଆପଣଙ୍କ ବ୍ଲଡ୍ ସର୍କୁଲେସନକୁ ଇନକ୍ରିଜ୍ କରିଥାଏ ମାମା ଆର୍ଥର ଓନିଅନ୍ ହେୟାର ଅଏଲ୍ ବୁଷ୍ଟର 5x ପାୱାର ସହିତ ଆସିଥାଏ ଯୋଉଟାକି ଆପଣଙ୍କ ହେୟାର ଫଲ୍କୁ ରିଡ୍ୟୁସ୍ କରିଥାଏ ଆଉ ଆପଣଙ୍କୁ ବହୁତ ହେଲ୍ଦି ଆଉ ଗ୍ରୋଇଂ ହେୟାର ଦେଇଥାଏ ଓନିଅନ୍ ହେୟାର ଅଏଲ୍ ବୁଷ୍ଟରଟା ଆସୁଛି ଲାଇଟ୍ ୱେଟ୍ ଫର୍ମୁଲାରେ ଆଣ୍ଡ ନନ୍ଷ୍ଟିକି ତ ଯାହାର ରେଜଲ୍ଟ ଆପଣଙ୍କୁ ମିଳିଥାଏ ହେଲ୍ଦିୟର ଆଉ ଥିକର ଆଉ ଭଲ୍ୟୁମିୟର ମାନେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଏଥିରୁ ମିଳିବ ଏଥର ଓନିଅନ୍ ଅଏଲ୍ ହେୟାର ଅଏଲ୍ ବୁଷ୍ଟରକୁ ୟୁଜ୍ କରିବା ପାଇଁ ଆପଣଙ୍କୁ କୌଣସି ବି ଉରିଡ଼ ହେବାର ନାହିଁ କାହିଁକିନା ମାମା ଆର୍ଥ ତାର ଟକ୍ସିନ୍ ଅନ୍ କେମିକାଲ୍ ଫ୍ରିର ସାର୍ଟିଫିକେଟ୍ ବି ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ ତ ମାମା ଆର୍ଥର ଅଏଲ୍ ବୁଷ୍ଟର ଆଉ ତିନି ପ୍ରକାର ଇନଗ୍ରିଡିଏଣ୍ଟସ୍ ବି ଆଭେଲେବଲ୍ ଅଛି ଯେମିତି ହେଲା ଟି3 ଅଏଲ୍ ଆପଣଙ୍କ ଚୁଟିକୁ ଡ୍ୟାଣ୍ଡ୍ରଫ୍ ଫ୍ରି କରିଥାଏ ରାଇସ୍ ହେୟାର ଅଏଲ୍ ବୁଷ୍ଟରଟା ଆପଣଙ୍କ ଯଦି ଚୁଟି ଛିଡ଼ୁଥିବ ହେୟାରକୁ ରିପେୟାର କରେ ଆଲମଣ୍ଡ ହେୟାର ଅଏଲ୍ ବୁଷ୍ଟର ଆପଣଙ୍କ ଚୁଟିର ଷ୍ଟ୍ରକ୍ଚର୍କୁ ବଢ଼ିଥାଏ ତ ମାମା ଆର୍ଥର ହେୟାର ଅଏଲ୍ ବୁଷ୍ଟର ଡର୍ମାଲୋଜିକାଲି ଟେଷ୍ଟେଡ୍ ମେଡ୍ ସେଫ୍ ଆଣ୍ଡ ଗୁଡ୍ ଅଲ୍ ହେୟାର ଟାଇପ୍ ଆଉ ମୋଷ୍ଟ ଅଫ୍ ଆଥର ୟୁଜ୍ ହେଉଛି ଓନିଅନ୍ ଅଏଲ୍ ଆଉ ରେଡିଏନ୍ସଲି ଅଶ୍ୱଗନ୍ଧା ଅଏଲ୍ ଇଂରାଜ ଅଏଲ୍ ଓନିଅନ୍ ହେୟାର ଅଏଲ୍ଟା ଆପଣଙ୍କ ହେୟାର ଫଲ୍କୁ ରଖିଥାଏ ଆଉ ରେଡିଏନ୍ସଲି ଯୋଉଟା ରହୁଛି ଆପଣଙ୍କୁ ଚୁଟିକୁ ନରିସିଂ କରିଥାଏ ଆପଣଙ୍କ ହେୟାର ଗ୍ରୋଥ ପ୍ରୋଭାଇଡ଼ କରିଥାଏ ଅଶ୍ୱଗନ୍ଧାଟା ହାଇ ଆମିନୋ ଏସିଡ୍ ଆଣ୍ଡ ଆଣ୍ଟି ଅକ୍ସିଡେଣ୍ଟ ଯୋଉଟାକି ଆପଣଙ୍କ ସ୍କାଲ୍କୁ ନରିସିଂ କରିଥାଏ ଆଉ ଭିଙ୍ଗରାଜ ଅଏଲ୍ ଯୋଉଟାକି ଭିଟାମିନ୍ ଇ ରେ ଭରପୁର ଯୋଉଟାକି ଆପଣଙ୍କ ଚୁଟିର ଗ୍ରୋଥ କରିଥାଏ ମାମାଆର୍ଥ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି ମାମାଆର୍ଥ ହେଉଛି ଗୋଟେ ପ୍ଲାଣ୍ଟ ଗୁଡ଼ନେସ୍ କମ୍ପାନୀ ଯାହାର ଏମ୍ ହେଉଛି 2025 ସୁଦ୍ଧା 1 million ଟ୍ରି ଲଗେଇବା ପାଇଁ ଆପଣ କିଣୁଥିବା ପ୍ରତ୍ୟେକଟି ପ୍ରଡକ୍ଟକୁ ମାମାର ଗୋଟେ ଗଛ ସହିତ ଲିଙ୍କ୍ କରାଇଦିଏ ତ ମାମା ଆର୍ଥ ହେଉଛି ଗୋଟେ ପ୍ଲାଷ୍ଟିକ୍ ପଜିଟିଭ୍ କମ୍ପାନୀ ଯିଏକି ପ୍ଲାଷ୍ଟିକ୍କୁ ରିସାଇକ୍ଲିଂ କରିକି ପୁଣି ଥରେ ୟୁଜ୍ କରେ ତ ମାମା ଆର୍ଥ ପ୍ରଡକ୍ଟ ମାମା ଆର୍ଥ ଆପ୍ରେ ଆଭେଲେବଲ୍ ଅଛି ଅଲସୋ ଆମାଜନ୍ ନାଇକା ଆଉ ଫ୍ଲିପକାର୍ଟରେ ଆଭେଲେବଲ୍ ଅଛି ଯଦି ଆପଣ ଆମର କୋଡ୍ ଆପଣ ୟୁଜ୍ କରୁଛନ୍ତି SRAD2022 ତ ଆପଣଙ୍କୁ ଇନ୍ଷ୍ଟାଣ୍ଟଲି 20% ଡିସ୍କାଉଣ୍ଟ ମିଳିବ ଆର୍ କେମିତି ୟୁଜ୍ କରିବେ ଆମେ ଆପଣ ଦେଖୁଛୁ ଜାଣନ୍ତୁ ଗୋଟେ ଗିନାରେ ଫାଷ୍ଟ କିଛି ତେଲ ନେଇଯିବା ଯେକୌଣସି ତେଲରେ ତେଲ ନେଲେ ଚଳିବ କିନ୍ତୁ ମୁଁ ନେଇଛି ମାମା ଆର୍ଥର ତେଲ ତ ଏଇଟା ହେଉଛି ଓନିଅନ୍ ହେୟାର ଅଏଲ୍ ବୁଷ୍ଟର ତ ଏଇଟା ଗୋଟେ କାଚର ଏମିତି ଡ୍ରପ୍ଟେ ରହୁଛି ତ ଏଥିରୁ 6-7 ବୁନ୍ଦା ଏଥିରେ ନେଇକି ପକେଇଦେବା
ଏବେ ମିକ୍ସ କରିନେଇକି ହେୟାରରେ ମସାଜ କରିନେବା ତାପରେ ଗୋଟେ ରାତି ଛାଡି ଦେଇକି ତା ପରଦିନ ଆପଣ ସାମ୍ପୁ କରିପାରିବେ ଆପଣ ମାମାଆର୍ଥ ସାମ୍ପୁ ୟୁଜ୍ କରିବେ କରିପାରିବେ କି ଅଲଗା କିଛି ସାମ୍ପୁ ୟୁଜ୍ କରିବେ ଚାଲନ୍ତୁ ତାକୁ ମସାଜ କରିବା ଧନ ଧନ ତମେ କଣ କରିଦେଲ ପଡ଼ିଯାଇଛ କୋଉଠି ପଇଲ ଲୋ ଏମିତି କଣ ମୁଁ କରିଦେଇଛ ମୁଁ ଦନ ଲୋ ଧନ ମତେ ଖୋଜୁଥିଲ ତମେ ଖୋଜୁଥିଲ ଏ ଭାଇ ଆଉ ଏଇଠି ଆମ ଟୋକା ହିରୋ ଟୋକା ଡାପା କରିଦିଅ ଚାଲ ମୁଁ ଆସିଗଲି ଆଉ ହଜ କଣ ଖବର ତ ଚାଲନ୍ତୁ ମୁଁ ଆସିଲା ପରେ ଫ୍ରେଶ ହେଇଗଲି ଗାଧୁଆ ପାଧୁଆ ସାରିକି ଏବେ ଆମର ଚୁନୁମା ଏଠି ଖାଇବା ଷ୍ଟାର୍ଟ କରିସାରିଲେଣି ଆଉ ଆକ୍ଚୁଆଲି ଆମ ଘରେ ଗୋଟେ କାମ ଚାଲିଛି ଭାଇଙ୍କ ଘରେ ଚାଲନ୍ତୁ ଦେଖଉଛି ଆପଣଙ୍କୁ ତ ଇଏ ଭାଇଙ୍କ ଘର ପୁରା ଟୋଟାଲ ଡେକୋରେସନ ଚାଲିଛି ସେ ଆକ୍ଚୁଆଲି କ'ଣ ହେଉଛି ନା ଘରେ ବହୁତ ଗରମ ହେଲା ଭାଇ କହିଲେ ଏଇ ଘରକୁ ସିଲିଂ କରିବେ ତ ସିଲିଂ କରିବା ପାଇଁ ପ୍ରୋସେସ ଷ୍ଟାର୍ଟ ହେଇଯାଇଛି ଆଜି ତାର ଫର ପଡ଼ୁଛି ତ ସିଲିଂ କରିବା ପାଇଁ ତାର ଫର ଏବେ ପଡ଼ୁଛି କାହିଁକିନା ବହୁତ ଗରମ ସେ କଣ ଘରଟାରେ ମାନେ ଉପରେ ଛାତ ନାହିଁ ଆମ ଘରଟାରେ ଉପରେ ଛାତ ଅଛି ବଟ୍ ସେ ତେଣୁ ମାନେ ଛାତ ମାନେ ଉପରେ ଆଉ ଗୋଟେ ମହଲା ଅଛି ସେ ଲାଷ୍ଟ ଘରଟାରେ ଉପରେ ଆଉ ଗୋଟେ ମହଲା ନାହିଁ ପୁରା ତାତିକି ନିଆଁ ହେଇଯାଉଛି ଏସି ଲଗେଇଲେ ବି ମାନେ ପୁରା ବହୁତ ଗରମ ତେଣୁକରି ଭାଇ କହିଲେ ନାହିଁ ସିଲିଂ କରିଦେବ ତ ସିଲିଂ କାମ ଚାଲିଛି ମୁଁ ଆସିକି ସେଠି ଟିକେ ବ୍ୟସ୍ତ ଥିଲି ଏବେ ଜଷ୍ଟ ଗାଧୁଆ ସରିଲା ଏବେ ଯାଉଛି ଟିକେ ମନ୍ଦିର ଯିବି ମନ୍ଦିରରୁ ଆସିଲେ ଆମେ ଖିଆ ପିଆ କରିବା ଆଉ ଭାଉଜ ଆଜି କ'ଣ ରନ୍ଧାରନ୍ଧି କହିଛି ହଁ ହଁ ମୁଁ ଶାଗ ଏଇନା ଯିବି କହ କାହା ବାରି ଗୋଟେ ଚୋରି କରିବାକୁ ଚୁନୁମା ଆମେ ଯାଉଛି ଚଳନ୍ତୁ ଆଜିର ଖାଇବା ଆଜି ଯେହେତୁ ସୋମବାର ସବୁ ସାଧା ସାଧା ଆଉ ଭାଉଜ ଏଇଠି ବାଡ଼ୁଛନ୍ତି ବୋଉ କ'ଣ ଶାଗ ବାଜୁଛି ତ ଚଳନ୍ତୁ ବର୍ତ୍ତମାନ ଇଭିନିଂ ଟାଇମ୍ ଆଉ ଏଠି ଆମେ ପୁଅକୁ ଧରିକି ଟିକେ ନାକୁ ପଳେଇ ଆସିଛୁ ଆମର ଛାତ ଉପରକୁ ଟିକେ ନାକୁ ପବନ ଖାଇବା ପାଇଁ ଆମ ବେଟା ଆସିଛନ୍ତି ଆଉ ଘରେ ତଳେ ସେପଟେ ଭାଉଜ ଆଉ ଚୁନୁ ଅଛନ୍ତି ଚାଲନ୍ତୁ କ'ଣ କହୁ ଦେଖନ୍ତୁ ଆମର ବେଟା ପିନ୍ଧିଛନ୍ତି ଲୁଙ୍ଗି କେମିତି ଲାଗୁଛି ନିଶ୍ଚିନ୍ତ ଜଣେଇବେ ଏ ଆମର ସୁନା ବେଟାଟା ଏଇଟା ଗୁନୁ ବେଟାଟା ଆମର ଏଇଟା କାହା ବେଟା ଏଇଟା ମୋ ଧନ ଏଇଟା ମୋ ଧନ ଏ ବଢ଼ିଆ ଲୁଙ୍ଗିଟା ଲାଗୁଛି ରେ ହେ ଆଉ ଭାଉଜ କ'ଣ ଖବର ନିଦ ଭାଙ୍ଗିଲା ଓହୋ ରାଧିକା ଏକୁଟିଆ ରହିଲେ ଭାରି ଚକଟି ହଁ ଚାଲ ଚା ପା ଟିକେ କର ଇଭିନିଂ ଟାଇମ୍ ପୁଅ ତ ଆଜି ଚାଲ ମା କୋଳରେ ସବୁବେଳେ ତାକୁ ତଳେ ଶୋଇଲେ କାନ୍ଦୁଛି ଟୋଟାଲ ତଳେ ଶୋଉନି ନା ମାନେ ତାକୁ କିଏ ଜଣେ ଧରିବ ଯଦି ମୁଁ ଖାଲି ଗେଲ ହବ ଇଏ ହିରୋ ଟଙ୍କାଟା ଆମର ଖାଲି ଗେଲ ହବ ଆଉ କିଛି କାମ ନାହିଁ ତାର ଆଉ ଚାଲ ଦେଖିବା ଭାଉଜ କଣ କରୁଛନ୍ତି ଭାଉଜ ଟିକେ ହେଲ୍ପ କରିଦବା ଆଉ ଭାଉଜ ଚାଲ ଚାଲ ବହୁତ ଝାଳ ନଳେଇ ତମେ କାମ କଲଣି ଦିଅ ମୋବାଇଲ ଦଉଛି ନା ସତରେ କର ମୋବାଇଲ ଦଉଛି ଚାଲ ଭାଉଜଙ୍କ ଟିକେ ହେଲ୍ପ ହେଇଯିବ ଦିଅ ମୋବାଇଲ ଦଉଛି ତମେ ଶିଖିଦିଅ ଆଉ ଆଜି ଆମ ଦିଅର ଭାଉଜ ମିଶିକି ରୁଟି କରିବା ଆଉ ରୁଟି କରିସାରିଲା ପରେ ଭାଉଜ ସାଙ୍ଗରେ ଢେର ସାରା କଥା ହବ ନା କଣ ଭାଉଜ ଓ ପିଲାଟା ଏକୁଟିଆ ଏକୁଟିଆ କାମ କରୁଛି କି ଟେନସନ ଝାଳ ନାଳ ହେଇଗଲାଣି ତ ମାନେ ବର୍ଷା ହଉଛି ଦୁଇ ତିନି ଦିନ ଥରେ ବଟ୍ ଗରମ ଏପର୍ଯ୍ୟନ୍ତ ବି ସରିନି ମାନେ ଏତେ ଜୋରେ ଗରମ ଲାଗୁଛି ଯେପର୍ଯ୍ୟନ୍ତ ପୁରା ଆମର ମୌସୁମୀ ନ ଆସିଛି ତ ଏମିତି ଗରମ ହିଁ ରହିବ ଆଉ ଭାଉଜ ତ ଦେଖିପାରୁଥିବେ ରୋଷେଇ ଘରେ କି ଝାଳ ତାଙ୍କ ପୁରା ପୁରୀ ଏକୁଟିଆ ଏକୁଟିଆ କାମ କରୁଛନ୍ତି ତ ଏକୁଟିଆ ଏକୁଟିଆ କାମ କରୁଛନ୍ତି ଚାଲ ଭାଉଜ ଟିକେ ହେଲ୍ପ କରିଦେବା ହେଲ୍ପ କରିସାରିଲା ପରେ ଭାଉଜଙ୍କ ସାଙ୍ଗରେ ବହୁତ ଦିନ ହେଲାଣି ଆମେ କଥା ହେଇନି ମିଶିକି ଭାଉଜଙ୍କୁ ବହୁତ ଗୋଟେ କଥା ପଚାରିବା ଆଉ ବହୁତ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କର ଅଛି ତାର ସବୁ ଆନ୍ସର ଦେବା ତ ପ୍ରଥମ ଚାଲନ୍ତୁ ରୁଟି ପୁଟି କରିକି ଆଜିକ ଘରର କାମ ସାରିଦେବା ଚାଲନ୍ତୁ ରୁଟି ବେଲା ସରିଗଲା ଭାଉଜ ସାଙ୍ଗେ ସେଇ କରିଦିଅ ତାପରେ ବସିବା କଥା ହେବା ଭାଇ ଆସିକି ପହଞ୍ଚିଗଲେ ଆଉ ଆମର ଯେହେତୁ ସିଲିଂ ସବୁ କାମ ଚାଲିଛି ସିଲିଂରେ ସବୁ ଲାଇଟ୍ ଆସିଛି ଗୋଟେ ଟେଷ୍ଟିଂ ହଉଛି ଲାଗିବ ନେଳି ଲାଇଟ୍ କେତେ ପ୍ରକାର ଲାଇଟ୍ ଆଣିଛୁ ଏଇଟା ମେନ୍ ଲାଇଟ୍ ଆଉ ସିଲିଂର ଡିଜାଇନ୍ଟା ଏମିତି ରହିବ ଏଲ୍ ଟାଇପ୍ ରେ ଛୋଟ ଲାଇଟ୍ ଗୋଟେ ଗ୍ରୀନ୍ ଗୋଟେ ଯୋଉ ୟେଲୋ ଆଉ ଏପଟେ ଏଇଟା ଏଇଟା ହଉଛି 6 ୱାଟ୍ ଦୁଇଟା 6 ୱାଟ୍ ମଝିଟା ହଉଛି 2 ୱାଟ୍ ରେଡି ହଉ
तो चलंतु कंफर्म सारी कि आमे देर होजो पळे आसिलु विथ हमर चुन्नु अछि चुन्नु हमर एना सब कथा कहबा आपन मानकु नानो कह देलु हाय क जय जगन्नाथ भल रे कहनु जय जगन्नाथ जोर कह दे पचार देलु तमे खाइछ क मु खाइछि क मो ना स्नेहा आउ कह देलु गुन्नु जाइछि बुलिया को मत नहींनी तो नहींनी तो बाड़िया तो को कटी कर दीछी को कटी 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 कर दिलु आइलु म पक गइलु दादा दादा कह दिलु मो दादा चुनु भाई जस्ट आसिले आउ आपन मान कहउथिले माने हम घर से को काम चल छै भलो डिजाइन रो सेटी सीलिंग हबो आ भाव जे पूरा सीलिंग वाला घर पूरा एस करियो आमे तो हमर झोपड़ पट्टी तमर सीलिंग एक्चुअली कौन अच्छे ना ये गरम हो जोर से घरे तो भाई कहले ना सिलिंग करदे सिलिंग करदे थंडा एटलिस्ट रो ना से घरे पशि हम मान कबाड़ खोल मैंने गरम हावा खाली बाहर से घर सब चलती भाउज एक हईरा होते मुझे पहुंचे भाव सब हेल्प कर टोका तो कहे खाली धरिकी बस मान आप जानते दीदीटा छुआ जड़े लोक फिर भी एवं टिकेन रेहत अच्छी कौन ना मामा घरे अच्छी तो मामा कौन अच्छा मामा जी घर अच्छे सी घर सफे कम खाली लगी घर सफा कर घर सफा कर तार सब ड्रामा चलिए धन आम चुनु फुन पड़े आसे ये ना कहे जय जगन्नाथ गोटे गेल कर दिखे मो दादा कहीदे मो दादा कम जीव न पाठ पढ़ कौन कौन दरकार तर पाठ पढ़े पेन ना बेग आ बेगे आउ ड्रेस बही कोड कोडी पाठ पढ़ी को खाता कोडी कोडी की पाठ पढ़ी पानी बैग भी तो करे हां आ कोडी की पाठ पढ़ी को कोडी पाठ पढ़ी हो जी पाठ पढ़ी कोडी की जीव मामुनी नो मामुन सर मामुनी भी जीव पाठ पढ़ी हो मामा मामा है तो जी तो चुन्नु आ गुन्नु रो एबे वर्तमान पार्टी पूरा पूरी खोली खोली आसलेनी से जो कथा कहउछन पूरा दी तीनटा सेंटेंस को पूरा कंप्लीट करी पूरा क्लियरली कहउछन आ एत्ते बडिया बडिया मीठा मीठा कथा कहउछन पूरा आमा मन खुशी हे जउछ न न कहि देलु तमे माने सब भलो अछ कहि देलु एक्चुअली आमो घरे दीटा बहु रहिला हमर एई फायदा माने कोन कि जणे जदि गल्ला जणे रहिला आ आमो घर काम चलला जदि गोटाए बहु होइथा त हरि असुविधा आकु नै छाड़ देला परे घरे फोन असुविधा एमिति कोन जणे गल्ले जणे बैकअप दउछि जदि बापा घर गल्ले से बैकअप दबो जदि ये जदि माने सी जदि बापा घर गला ताले ये बैकअप बैकअप दबो ना कोन होज आमर त ई दुनिया प्लास्टिक बनिया हो नै तो एम सब चली वर्तमान आउ आपण मानको बहुत बहुत धन्यवाद एत्ते सारा ढेर सारा भल पे दिथवारु एत्ते सारा माने भल पे दउथवारु आउ आम वीडियो को लाइक करथवारु देखुथवारु आउ जो जो भी जे अछनी समस्त माने गुड विशेष समस्त भल रे रहंतु आउ निज लाइफ की भल रे काटंतु आउ भाउजा मत के बहुत हैरान होची कोन हैरान कोन राती रे सुन सुन दादा कोन राती रे बहुत हैरान सोन जतली दीटा तीनटा उठि गेल दी सोची घंटे दी के नाले तक जुनु तो किंतु आमे जो हॉस्पिटल जाइथिल हॉस्पिटल चेकअप करके आसला परठ रोटी केना को बेटर अछि आगो अबे जे माने बहुत जोर रे कांदुतला बहुत जोर रे माने बहुत बांती करतला बहुत हैरान करतला तो किंतु से जो गोटे नो क्राइम मेडिसिन से जो रिकमेंड करले तो देला परठ रु ठीके भलो अछि तो फिर भी माने से कहू कि मत सब धर मत धरिकी बुल मो संगे खेल आउ गोटे जिन मामा तक अभ्यास कर कथ कही खाली कहूँ कथ शुणी कान को मानते धर खाली कथ कह से खाली कथ शुणु तार एरिया कम आज किसी ना फुल बुल बुली पड़े आसला कह कह आपने भल अच्छा भल अच्छा सब भल तो मड़ी चल कह
कहिले मो दादा मो जीवन ये बहुत फुले गुनु जीवा पर ये पूरा खुलम खुला रात कर मानने बेसी भल पाए जहा कौ से किए बाड़े किए बाड़े किए बाड़े चल किए बाड़े किए बाड़े कौटी बाड़े गाल कम चिपी दिए चिपी दे प्रिया बाड़ाई दे प्रिया को ठीक कर दा फोन करिया प्रिया को तम फोन ए शुणे ए चुंगड़ी शुण झी कौन कह कह तू मत बाड़ेचु कुचु कुचु भी करदी ए शुण एपटे अरे झीओ कौच मत प्रिया बाडू तो शुणी बहुत मान भल आटमस्फि चली पुअर तो किसी कथ नहीं खाली कान तो चली बट गुनु चुनु एत पर कथा बार्ता कौन मन खुशी पूरा पूरी तो फिलहाल तो गुनु सेपट को जाइए बुधवार दिन आसो आम समस्त भाउज सी बस पूरा ब्लॉक करवा आउज भाउज नाम कौन कर भाउज को खाली कौन दरकार पनीर टी मशरूम टी आज दरकार नहीं चिल्ली चिल्ली पनीर टी चिल्ली मशरूम टी तो किसी ना भाग्य अच्छा भाज तुम कहीं ननभेज छाड़ल कह कौन ननभेज खाऊन सी मत दिन गोटे भाई पनीर खाया बाड़िया पिटाइले मान सी कह पनीर खाइब ये कह पनीर खाइब तो कहला कि जी ननभेज छाड़ दो सी पनीर खाइब तेनाली ननभेज छाड़ दे मान बाद कर दि भाई भितर ए प्रियार कबाट बंद कर बाड़िया बस तो कथबार्ता है तो जब आपर किसी जानवर तो निश्चित कमेंट करेंगे भाज सब रिप्लाई देवे आकी चलो ए भाई पलि आस भाई से सब लाइट फाइट प्रिपेरेसन लगे कल कम हम तो लाइट फाइट लगे भल लगे प्रिपेरेसन हम तो कमी कौन होगा कल देखिए कम कम कहूँ तो चलो ए सब खियापिया कर घर आज ब्लॉग को एंड करवा तो प्रथम चलो कौन कौन भाज बन सब मुझे तो रुटी तैयारी करती भाज कौन कर समस्त बस खियापिया कर धन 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 एटा अनिल कु भोक क तु मो भाई कहीदेल क तु मो भाई क मो जीवन ना ना आउसी दिलु आउसी दिलु आपन तो देखु मानते चुनु ता भाई की केते भल पाऊ आम तथा बहुत जगुच कहीं छोट पा तो जानी पार नहीं तो चिपी दब कौन कर भाई बहुत केयर हो मैंने आसपे जगे जी कहीं नए कहना एम करेंगे दिजन भितर बंडिंग बहुत भल तो चलो आज खाइबा रुटी सतोला दीटा पिज भी अच्छी मीठा दीटा अच्छी आज हाल्का फुल्का खाया पिया कम्प्लीट कर तो चलो आज खाया कंप्लीट कर आज ब्लॉग टाइम करवा आमती लगे आज ब्लॉग आउज मोर ब्लॉग से प्लीज कमेंट कर जनइबे आ देखा गोटे बहुत बढ़िया ब्लॉग भी रही नमस्कार जय जगन्नाथ।